ରଦ୍ଦ ହେଲା ବିମାନ ଉଡ଼ାଣ, ବାତିଲ ହେଲା 1000 ଉର୍ଦ୍ଧ ବିମାନ ଉଡ଼ାଣ, ବରଫ ଝଡ଼ ହେତୁ ନିଆଯାଇଛି ଏଭଳି ନିଷ୍ପତ୍ତି। ବରଫ ଝଡ଼ର ପ୍ରଭାବରେ ପ୍ରଭାବିତ ହେଲା ବିମାନ ଚଳାଚଳ। ୱିଣ୍ଟର ଷ୍ଟର୍ମ ଯୋଗୁଁ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି ଆମେରିକା ଏୟାରଲାଇନ୍ସ। ସୂଚନା ଅନୁଯାୟୀ ଆମେରିକାରେ ବରଫ ଝଡ଼ ଫଳରେ ବିମାନ ସେବା ଖୁବ୍ ପ୍ରଭାବିତ ହେଉଛି, ଯାହାଫଳରେ 1000ରୁ ଅଧିକ ବିମାନ ଉଡ଼ାଣ ଉପରେ ଖରାପ ପ୍ରଭାବ ପଡ଼ୁଛି। ଆମେରିକା ଏୟାରଲାଇନ୍ସ ୱିଣ୍ଟର ଷ୍ଟର୍ମ ଯୋଗୁଁ ସୋମବାର 1000ରୁ ଅଧିକ ଉଡ଼ାଣକୁ ରଦ୍ଦ କରିଦେଇଥିଲା, ଏଥିମଧ୍ୟରୁ ଅଧା ଫ୍ଲାଇଟ୍ ସାଉଥ୍ ୱେଷ୍ଟ ଏୟାରଲାଇନ୍ସର। ଫ୍ଲାଇଟ୍ ଟ୍ରାକିଂ ସର୍ଭିସ୍ ଫ୍ଲାଇଟ୍ ଓଭର ଅନୁଯାୟୀ ସୋମବାର ସନ୍ଧ୍ୟା 6ଟାରେ ଆମେରିକାରେ ପ୍ରାୟ 1019 ଉଡ଼ାଣକୁ ବାତିଲ କରାଯାଇଥିଲା। ସାଉଥ୍ ୱେଷ୍ଟ ଏୟାରଲାଇନ୍ସ କମ୍ପାନୀ ସୋମବାର ସିଡ୍ୟୁଲ୍ର ପ୍ରାୟ 12% ଉଡ଼ାଣକୁ ରଦ୍ଦ କରିଦେଇଛି। ଏପଟେ ଆମେରିକାନ୍ ଏୟାରଲାଇନ୍ସ ଗ୍ରୁପ୍ ଇଙ୍କ 6% ଅର୍ଥାତ୍ 200 ଉଡ଼ାଣକୁ ରଦ୍ଦ କରିଦେଇଛି। ମଙ୍ଗଳବାର ପାଇଁ ଆମେରିକାର ଘରୋଇ ଓ ବିଦେଶୀ 797 ଉଡ଼ାଣକୁ ରଦ୍ଦ କରିଦିଆଯାଇଛି। ରିପୋର୍ଟ ରାଇଜିଂ ଓଡ଼ିଶା।